ତମର ମା କ'ଣ ଅସୁବିଧା ଅଛି? ମୋର ଅସୁବିଧା ମୋ ସ୍ୱାମୀ ପାଗଳ ମୋତେ ଛାଡ଼ି ଦେଇଛି। ଆଉ ମୁଁ ଆସି ମୋ ବାପ ଘରେ ଅଛି। ମୋ ବାପ ଘରେ ଅଛି 20 ବର୍ଷକୁ ପାଇଲାଣି। ମୋ ବାପ ଘରେ ଆସି ଅଛି। ମୋର ନାହିଁ ଛୁଆ, ନାହିଁ ପିଲା, ନାହିଁ ଭାଇ, ନାହିଁ ଭାଉଜ, ନାହିଁ ବାପ, ନାହିଁ ମା, ମୋର କେହି ବୋଲି ନାହାନ୍ତି ଆସରେ। ସେଇ ଆସରେ ପଡ଼ି ରହିଛି। ମୋତେ କେହି ମୋର ପଚାରିବାର ନାହିଁ। ଦିଅ ମୁଣ୍ଡ ମୋର ସବୁ କିଏ ମୋତେ ବୁଝିବାର ନାହିଁ। ମୁଁ ସରକାରୀ ସାହାଯ୍ୟ ମାଗୁଛି, ମୋର ସାହାଯ୍ୟ ହଉନି। ତମେ କାନ୍ଦନି, ଭଲସେ କୁହ କୁହ। ହଁ, ଭତ୍ତା ଫତ୍ତା ମା ପାଉଛ? ଭର୍ତ୍ତା ହଉନାହିଁ, ନେକୁଛି ଭର୍ତ୍ତା ହଉନାହିଁ। ମୁଁ କେତେ ଥର ପକେଇଲିଣି ଆଉ ମିଳୁନାହିଁ। ସ୍ୱାମୀ କେତେ ବର୍ଷ ହେଲାଣି ଛାଡ଼ିଲେଣି? 20 ବର୍ଷକୁ ପାଇଲାଣି। ମୋ ବାପ ଘରେ ଆସି ରହିଛି। ସ୍ୱାମୀ ମାନେ କ'ଣ ପାଗଳ ନା ଭଲ ନା କ'ଣ? ସ୍ୱାମୀ ମୋର ପାଗଳ। ବାପା ମା କୁଆଡ଼େ ଗଲେ? ବାପା ମା ମରିଲେଣି। 10 ବର୍ଷ 20 ବର୍ଷ ପାଇବ, 10 ବର୍ଷ ମାନେ ହେଲାଣି। ତମେ ଆସିଆ 10-20 ବର୍ଷରେ ବାପା ମା ମଲେ? ଆସିଆ 4-5 ବର୍ଷରେ ବାପା ମା ମରିଲେଣି। ମୁଁ ରହିଲିଣି 20 ବର୍ଷକୁ ପାଇଲାଣି। ଆଚ୍ଛା, ଆଉ ତାହେଲେ ଫେରେ ତମ ଦିଅ ମୁଣ୍ଡ ଝିଅ ପୁଅ କେହି କିଛି ନାହାନ୍ତି? ମୋର ଝିଅ ନାହିଁ, ପୁଅ ନାହିଁ, ଭାଇ ନାହିଁ, ଭାଉଜ ନାହିଁ, ବାପ ନାହିଁ, ମା ନାହିଁ। ମୁଁ ସଂସାରରେ ଏକା। ଆଉ ମା କେମିତି କ'ଣ ଚଳୁଛ ଏତେ ବର୍ଷ ହେଲାଣି? କେମିତି କ'ଣ ଚଳୁଛ? ଏତେ କଷ୍ଟରେ ରହିଛ। ଭଲ ଲାଗିଲେ ଖାଇବି, ନହେଲେ ନାହିଁ ଘରେ ଉପାସ ଶୋଇଲି। ଆଉ ଯେତିକି ଦିନ ଭଲ ଲାଗି ଖାଇବି, ନହେଲେ ଘରେ ଉପାସ ଶୋଇଲି। ମୋର ଦିହ ମୁଣ୍ଡ କରିବାକୁ କେହି ନାହିଁ। ମୋ ଦିହ ମୁଣ୍ଡ ରୋଗ ମୋର ବାହାରିଲାଣି। ମୋର ବ୍ଲଡ଼ ପ୍ରେସର, ଆଣ୍ଠୁ ଗଣ୍ଠି ଦରଜ, ଗଣ୍ଠି ବାତ ସବୁ ବାହାରୁଛି। ଏକା ଏକା ସବୁ କଲେ ତ କଷ୍ଟ ଆସିବ। ଆଉ କ'ଣ କହୁଛ?